ଜହ୍ନଲୋ ତୋ ବୋଉ ଟାଣିଛି ଚଖଡି ଚିହ୍ନଲୋ ବାବା ଏଗୁଡ଼ା ସବୁ ଜହ୍ନଲୋ ତୋ ବୋଉ ଟାଣିଛି ଚଖଡି ଚିହ୍ନଲୋ। କ'ଣ ରୋଷେଇବାସ ଆଜି? ଏସ୍ କି ରୋଷେଇ? ଭାତ ଡାଲି ଆଳୁ ଟମାଟୋ ଦଳା, ଏଇଟା କ'ଣ? ଏସ୍ ଏଇ ତ ରଜ ଆଉ, ଖାଲି ମାଛ ମୁଣ୍ଡ। ଓକେ। କ'ଣ କଲା ସେ? ଏଇ ତ ବ୍ୟାଚଲର ଲାଇଫ୍ ଜିନ୍ଦେଗି ଆଉ, ବଢ଼ିଆ ହେଇଛି। ଏଇଭଳିଆ ମସୁରୀରେ ଶୋଇବ ଗୋଟେ ଶାନ୍ତି ଲାଗିବ। ମଶା କ'ଣ, ମଶା ବାପା ତ ପଶିପାରିବନି ଆଉ। ହେଇ ବଢ଼ିଆ ହେଇଛି। ବର୍ଷାଟା କିନ୍ତୁ ଉଠେଇଛି ବହୁତ ଜୋର, ହେଉଛି ତ ବର୍ଷା ମାସଟା ପୁରିଗଲା। ଗୋଟେ ଖାଲି ବର୍ଷାରେ ବର୍ଷା ମାସେ ପୁରିଗଲା। ଆଉ ଗୋଟେ ଟୋକା ବାହା ହବ ଆଜି। ସାଙ୍ଗା ହେଇକି ଚାକିରି କଲୁ, ବାହା ହେଲା ବେଳେ ସାଙ୍ଗ ଦେବୁନି ନା, ଏକୁଟିଆ ବାହା ହେଇଯାଉଛି। ଓକେ ରେଡି। କି ବର୍ଷା ବେ। ପିଜୁଳି ହେଇଛି ବଢ଼ିଆ, କିନ୍ତୁ ପିଜୁଳି ସବୁ ଖସିକି ପଡ଼ୁଛି ଛାତ ଉପରେ, ଦେଖିଲେ କେହି ଖାଉନାହାନ୍ତି। ଏଗୁଡ଼ା ଖାଇବା କଥା ନା, ଦେଶୀ ପିଜୁଳି ସବୁ ଘରେ ହେଉଛି, ଦେଖିଲା ବେଳକୁ ଖାଉନାହାନ୍ତି। ଓହୋ